ବାଇକ୍ ଦୁର୍ଘଟଣା ନେଲା 4 ଜଣଙ୍କ ଜୀବନ। ହୋଲିରେ ଅଘଟଣ। କନ୍ଧମାଳ ଜିଲ୍ଲା ଗୋଛାପଡ଼ା ଥାନା ଅନ୍ତର୍ଗତ ପୁନ୍ଦୁଲି ଛକରେ ବାଇକ୍ ଦୁର୍ଘଟଣା ନେଇଛି 4 ଜଣଙ୍କ ଜୀବନ। ସୂଚନାଯୋଗ୍ୟ ଯେ ଫିରିଙ୍ଗିଆର ପାଙ୍ଗା ଉପରସାହି ଗ୍ରାମରୁ 4 ଜଣ ବାଇକ୍ରେ ଗୋଛାପଡ଼ା ଯାଉଥିବା ବେଳେ ବୁନ୍ଦୁଲି ଛକରେ ଭାରସାମ୍ୟ ହରାଇ ଅନ୍ୟ ଏକ ବାଇକ୍କୁ ଧକ୍କା ଦେବା ଫଳରେ ସମସ୍ତ 5 ଜଣ ରାସ୍ତାରେ ଛିଟକି ପଡ଼ିଥିଲେ। ତୁରନ୍ତ ସମସ୍ତ ଆହତଙ୍କୁ ଚିକିତ୍ସା ପାଇଁ ଗୋଛାପଡ଼ା ମେଡିକାଲରେ ଭର୍ତ୍ତି କରାଯାଇଥିଲା। ତେବେ ଡାକ୍ତର 4 ଜଣଙ୍କୁ ମୃତ ଘୋଷଣା କରିଥିଲେ। ଅନ୍ୟ ଜଣେ ବନିତା କହଁରଙ୍କ ଚିକିତ୍ସା ଚାଲିଛି। ଖବର ପାଇ ଗୋଛପଡ଼ା ଥାନା ଅଧିକାରୀ ସଞ୍ଜିତ କୁମାର ବେହେରା ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛନ୍ତି। ଦ୍ରୁତ ଗତିରେ ଆଉ ବେପରୁଆ ଭାବରେ ଗାଡ଼ି ଚଳାଇବା ଫଳରେ ପ୍ରତିଦିନ ଦୁର୍ଘଟଣା ଘଟୁଛି ଓ ଜୀବନ ବି ଯାଉଛି। ପୋଲିସ ଓ ପରିବହନ ବିଭାଗ ପକ୍ଷରୁ ନିୟମିତ ସଚେତନତା ସୃଷ୍ଟି କରିବା ସହ ଗାଡ଼ି ମଟର ଯାଞ୍ଚ କରି ବେପରୁଆ ଗାଡ଼ି ମୋଟର ଚାଳକଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି ହେଉଛି। କନ୍ଧମାଳରୁ ଶମ୍ଭୁ ରଞ୍ଜନ କହଁରଙ୍କ ରିପୋର୍ଟ, ଜଗନ୍ନାଥ ନ୍ୟୁଜ୍ 24।